कमिला वर्षा हेले बढ़ुछि दुर्दशा। राज्यर अर्धाधिक जिले में अदिनिया वर्षा भांगिदेला चाषी मेरुदंड। धान सह हजार हजार हेक्टर परिबा फसल नष्ट। तुरंत क्षतिपूरण दाबी। सरला समय महानदी जल विवाद समाधान पर गठन हो पारानी ट्रिब्युनाल। बीजेडी और कांग्रेस अभियोग छत्तीसगढ़ को सहयोग करुछि केन्द्र सरकार। सफे संशोधित आईन को अपेक्षा कोड़े प्रतीकात्मक आंदोलन कर महानदी बंचा कमिटी। जीवनधारा एवं जीवन नाशक। सेव रिभर क्यांपेन को व्यापक जनसमर्थन। ईटीवी स्वर मिला सारा राज्य। सरकार न जेतिले घातक होब परिणाम। ईटीवी महाप्रभाव तुड़ीपाजु नवोदय विद्यालय रागिंग पीड़ित छात्र को मिला न्याय। बापा मां को उपस्थिति रहला री एडमिशन। बिजुली चोरी रोकिबा सह बिल आदाय करिबे स्वयं सहायक गोष्ठी। नयागढ़ रे पायलट प्रोजेक्टर सफलता परे अन्य जिले में लागू हेबो ओईआरसी रे योजना। स्वागत कला उपभोक्ता महासंघ। कटक रे आईटीएटी रा नूतन गृह पई पड़िला भित्तिप्रस्तर। भूमि पूजन उत्सव में जोगदेले आईन मंत्री रविशंकर प्रसाद और केन्द्र मंत्री धर्मेन्द्र समेत सुप्रीम कोर्ट चीफ जस्टिस दीपक मिश्र। बरोदा विपक्ष रणजी सुब्रांशु अपराजित शतक। पांच विकेट हर ओडार 316 रन। इनिंग्स आगुआ आवश्यक आहुरी 188 रन। नमस्कार, आमर ओडिशा को स्वागत करुछु अविनाश षडंगी। मरुड़ी पोक परे अदिनिया वर्षा। गोटे परे गोटे विपत्ति सारा राज्यर चाषी को करिछि कलबल। पांच दिन लगाण वर्षा फल राज्यर 15 जिले में धान सहित परिबा फसल भी होइछि व्यापक क्षतिग्रस्त। जिलापाल मानंको रिपोर्ट मागिछंती राज्य सरकार। विभिन्न स्थान में स्थानीय प्रशासनिक एवं कृषि अधिकारी क्षेत्र परिदर्शन करिछंती। तबे तुरंत क्षतिपूरण देबाकु दाबी करिछंती चाषी। पांच दिन परे कमी वर्षा, किंतु सारा राज्यरु नजर को आसुची चाषी दुर्दशा। मरुड़ी और पोक पर वर्षा साजिला चाषी बैरी। राज्यर अर्धाधिक जिले में चाषी हाल बेहाल। भद्रक जिलार सबु ब्लक व्यापक धान फसल क्षतिग्रस्त होने बुड़ रही पाचिला धान को अमल करने असंभव। गोटे पटे परिवार चिंता, अन्य पटे ऋण बोझ। दिनिया वर्षा ये जो लघुचाप वर्षा है कि जा तो ये कला तापर केनाल पानी भी तार संगे संगे बंद कले ना धान उपरे पानी 7-8 एकर जमीर पानी बुड़ी गिरे। सीएडब्ल्यू एंड रेवेन्यूर आरआई एंड एआरआई बुली बर्तन क्षेत्र परिदर्शन करछंती। से माने प्राक आकलन बर्तन करा जाउ छी केते परिमाण रे लॉस हे छी से अनुसार हमें रिपोर्ट बर्तन दबु गवर्नमेंट को। केंद्रापड़ा जिल्ला रे अर्धाधिक जमीन रे धान फसल पानी रे पुछी। एमती अवस्था थिबा फसल रु अमल आशा नहीं। सेपटे सुवर्णपुर जिले में मरुड़ी चकड़ा और अदिनिया वर्षा तीन प्रकार विपत्ति चाषी मेरुदंड भांगी। एकमात्र भरोसा सरकारी सहायता। धान चकड़ा पुग लगे सब जगह है धान याद सुई पड़ी सब जगह धान बिकवार लगे समय नहीं कि है नहीं कि धान हवार अमल कर पार लगे टाइम नहीं। क्षय क्षति जानवाप रेवेन्यू ऑफिशियल्स एग्रीकल्चर ऑफिशियल्स समस्त फील्ड फसल सोई पड़ा जिनसा बहुत जगह देखा देखी किंतु केते दूर नष्ट सेटा वर्षा सरले जाना पड़ो। अदिनिया वर्षा पर चाषी को भी दे शक्त आघात। ए दृश्य होउची खोर्धा बेगुनिया ब्लक दिन कईटा पर बेस फल धरी था किंतु ता पूर्व सब उजुड़ी गला। नयागढ़ जिले में भी शह शह हेक्टर जमीन नष्ट रबि और पर चाष। गंजाम जिलार चिकिटी और पात्रपुर ब्लक रे स्थिति संगीन। हजार हजार हेक्टर जमीन में फसल नष्ट होइथले भी एजाए कही सरकारी अधिकारी क्षेत्र परिदर्शन करना जहाक नहीं चाषी भितर असंतोष। एपटे खाद्य जोगाण मंत्री कहते वर्षा जनित क्षय क्षतिर आकलन कर रिपोर्ट देवाक जिलापाल मानंकु निर्देश दि जा। देढ़ एकर फसल करी भेंडी बायण कलरा कखारु लगे से 40-50 हजार पाखापा खर्च करी किंतु किसी भी गोटे टंका भी एठू पाई। बैगन कोबी बिरी मुग चना बिरी धनिया फना जहाँ लगे सब जगह नष्ट कलरा फला सब पोचा सब मिली सब मरीगला किसी रोनी बर्षार कौन करूँ किसी करें चषा करूँ छनि सर्वनाश हो गलु। मानव मुख्यमंत्री गत काली
ନିର୍ଦ୍ଦେଶ ଦେଇସାରିଛନ୍ତି। ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ କହିଦେଇଛନ୍ତି ଯେ 15 ତାରିଖ ଭିତରେ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଏଇ ବର୍ଷା ଜନିତ ଫସଲ ଖରାପ ହୋଇଛି ତାର ଡିଟେଲ ରିପୋର୍ଟ ଦେବା ପାଇଁ। ଧାନ ପରିବା ସମେତ ବହୁ ଜିଲ୍ଲାରେ ଡାଲି ଜାତୀୟ ଫସଲ ବି କ୍ଷତିଗ୍ରସ୍ତ ହୋଇଛି। କ୍ଷୟକ୍ଷତି ଆକଳନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରୁଛନ୍ତି ଚାଷୀ। ରିପୋର୍ଟ ଇଟିଭି ନ୍ୟୁଜ୍। ଚାଷୀ ଆତ୍ମହତ୍ୟା, ମରୁଡ଼ି କ୍ଷୟକ୍ଷତି, ଚକଡ଼ା ପୋକ, ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛି ରାଜ୍ୟ ବିଜେପି। ଏ ପ୍ରସଙ୍ଗରେ ଯେଭଳି ପଦକ୍ଷେପ ନେବା କଥା ରାଜ୍ୟ ସରକାର ତାହା କରିନଥିବା ଅଭିଯୋଗ କରିଛି ଦଳ। ଏନେଇ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଅଧ୍ୟକ୍ଷତାରେ ଦଳ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମସ୍ତ ସାଂଗଠନିକ ଜିଲ୍ଲାର ସଭାପତି, ଜିଲ୍ଲା ପ୍ରଭାରୀଙ୍କ ସହିତ ରାଜ୍ୟ ପଦାଧିକାରୀ ଯୋଗ ଦେଇଥିଲେ। ଚାଷୀ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଦଳ ପକ୍ଷରୁ କୁହାଯାଇଛି। ସେଭଳି ଏହି ଘଟଣାରେ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ଯେଉଁଭଳି ଭାବରେ ଚାଷୀଙ୍କର ଆତ୍ମହତ୍ୟାକୁ ଏପର୍ଯ୍ୟନ୍ତ ସ୍ୱୀକାର କରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ପଟେ ନିଜର ବାହାବା ନେବାକୁ ବଢ଼େଇ ନେବାକୁ ତାଙ୍କର କାର୍ଯ୍ୟକ୍ରମ ମାନ କରିଚାଲିଛନ୍ତି, ଆଉ ଗୋଟିଏ ପଟେ ଚାଷୀ ଏଠି ଆତ୍ମହତ୍ୟା କରୁଛି। ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବା ପାଇଁ ଏଠି ରାଜ୍ୟ ସରକାରଙ୍କର ନୈତିକତା ବି ନାହିଁ। ସେଟା ଗୋଟେ ଲୋକ ଦେଖାଣିଆ, ପ୍ରକୃତ ଚାଷୀଙ୍କ ଦୁଃଖ ବୁଝିବା ପାଇଁ ସେ ନୁହେଁ। 2 ଦିନ ତଳେ ଆପଣ ନିଜେ ଖବରକାଗଜ ପଢ଼ିଥିବେ, ସର୍ବଦଳୀୟ ବିଧାୟକମାନଙ୍କର ବୈଠକ ବସିଥିଲା ବାଚସ୍ପତିଙ୍କ ସଭାପତିତ୍ୱରେ, ଯେଉଁଠି କୁହାଗଲା ଯେ ଚାଷୀମାନଙ୍କର ପ୍ରଥମ କଥା ହେଲା ସେ ମିନିମମ୍ ସପୋର୍ଟ ପ୍ରାଇସ୍ଟା ପାଇବା ଉଚିତ। ଯେଉଁ କଥା ବିଧାନସଭା ନିଷ୍ପତ୍ତି ହୋଇଥିଲା ସେ କାର୍ଯ୍ୟକାରୀ ହେବା ଦୂର କଥା, ମାନ୍ୟର ପ୍ରଧାନମନ୍ତ୍ରୀ ଥରେ ଦେଖା ବି ଦେଉନାହାନ୍ତି, ଯେଉଁଥିପାଇଁ ବାଚସ୍ପତି ଆଉ ଥରେ ଚିଠି ଲେଖିବେ। ମହାନଦୀକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମୟ ପୂରଣ ହୋଇଥିଲେ ମଧ୍ୟ ଟ୍ରିବ୍ୟୁନାଲ ଗଠନ ହୋଇନଥିବାରୁ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିଜେଡି ଏବଂ କଂଗ୍ରେସ। ଜଳ ବିବାଦକୁ ନେଇ ସଂଶୋଧିତ ଆଇନ ଆସିବାକୁ ଥିବାରୁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ କରାଯାଇନଥିବା କେନ୍ଦ୍ର ସରକାର ସଫେଇ ଦେଇଛନ୍ତି। ହେଲେ ବିଜେଡି ଏବଂ କଂଗ୍ରେସର କହିବା କଥା, କେନ୍ଦ୍ର ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ଛତିଶଗଡ଼କୁ ସୁହାଇବା ଭଳି ସମସ୍ତ କାର୍ଯ୍ୟ କରୁଛି କେନ୍ଦ୍ର। ଏହାରି ଭିତରେ ଆସନ୍ତା 20 ତାରିଖରୁ ମହାନଦୀ ବଞ୍ଚା କମିଟି ପକ୍ଷରୁ ଆରମ୍ଭ ହେବ ପ୍ରତୀକାତ୍ମକ ଆନ୍ଦୋଳନ। କଣ୍ଟ ପୂରିଲା, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କେନ୍ଦ୍ର ସରକାର ମହାନଦୀ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କଲେନି। ନଦୀ ବିବାଦ ସମାଧାନ ପାଇଁ ସଂଶୋଧିତ ନିୟମ ଆସିବାକୁ ଥିବାରୁ ଏହି ଟ୍ରିବ୍ୟୁନାଲ ଗଠନ କରାଯାଇନଥିବା କେନ୍ଦ୍ର ସରକାର ସଫେଇ ଦେଇଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଆଇନ ମନ୍ତ୍ରୀ ଦିଲ୍ଲୀ ଯାଇ ସମସ୍ତ ବିଷୟ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ସେପଟେ ମହାନଦୀକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କେନ୍ଦ୍ର ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ଛତିଶଗଡ଼କୁ ସୁହାଇଲା ଭଳି କେନ୍ଦ୍ର ସରକାର କାର୍ଯ୍ୟ କରିଥିବା ଅଭିଯୋଗ କରିଛନ୍ତି ଉଭୟ ଦଳ। भारत सरकार का काम है कि दोनों राज्यों के बीच प्रेम से वार्ता करके रास्ता निकले, अगर नहीं होगा तो जो कानून की प्रक्रिया हो फॉलो की जाएगी। ये कोई विवाद का विषय नहीं बनना चाहिए, अच्छा होगा दोनों राज्यों के बीच में प्रेम से फैसला हो जाए। जेहेतु केन्द्र में बीजेपी सरकार अच्छी एवं तत्सहित जो राज्य डिस्प्यूट हो राज्य बीजेपी सरकार अच्छी सुप्रीम कोर्ट कहला करूर क्या प्रति भय ना आईन प्रति भय अच्छी ना संविधान प्रति भय अच्छी। ଛତିଶଗଡ଼ ସରକାର ବିଜେପି ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି ଏଇଟା ଟାଇମ୍ ଟେକିଂ ଆଫେୟାର୍ସ, ୟା ଭିତରେ ସେ ତାଙ୍କ କାର୍ଯ୍ୟଗୁଡ଼ିକ କମ୍ପ୍ଲିଟ୍ କରିଦେବେ। ଏଇଟା ଓଡ଼ିଶା ପ୍ରତି ବଡ଼ ଅଭିଚାର। ଅନ୍ୟପକ୍ଷରେ 20 ତାରିଖରୁ ମହାନଦୀ ବଞ୍ଚା ଅଭିଯାନ କମିଟି ପକ୍ଷରୁ ଭୁବନେଶ୍ୱରରେ ପ୍ରତୀକାତ୍ମକ ଆନ୍ଦୋଳନ ଆରମ୍ଭ ହେବ। ଏହି ଆନ୍ଦୋଳନ ଅହରାତ୍ର ଚାଲିବା ସହ ଖୁବ୍ ଶୀଘ୍ର ମହାନଦୀ କୂଳେ କୂଳେ ଏକ ମାରାଥନ ଆୟୋଜନ କରିବାକୁ ଯୋଜନା କରିଛି କମିଟି। ଏହି କ୍ଷେତ୍ରରେ ଏଇଟା ସମ୍ବିଧାନକୁ ଅବମାନନା କରାହେଉଛି। ଆମେ ଏହାର ପ୍ରତିବାଦରେ ଆସନ୍ତାକାଲି ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ଧାରଣା କାର୍ଯ୍ୟକ୍ରମ କରୁଛୁ। ମହାନଦୀକୁ ସୁରକ୍ଷା ଦେବା ପାଇଁ ଯେତିକି ଉଦ୍ୟମ ନ କରାଯାଉଛି ତାଠୁ ଅଧିକ ରାଜନୀତି ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। କଟକରୁ ଜୟ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ମଳୟ ରଞ୍ଜନ ମହାନ୍ତି, ଇଟିଭି ନ୍ୟୁଜ୍।
ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ୍, ବିଜେପୁର ନିର୍ବାଚନକୁ ଜାଣିଶୁଣି ବିଳମ୍ବ କରାଯାଉଛି। ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ କମିଶନଙ୍କ ଉପରେ କେନ୍ଦ୍ର ସରକାର ଚାପ ପକାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବିଜେପୁରରେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ସୁଶାନ୍ତ। ସେପଟେ ମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ଭାଜପା। ଦଳର ମୁଖପାତ୍ର ସଜନ ଶର୍ମା କହିଛନ୍ତି ହାରିବାର ଭୟ ବିଜେଡିକୁ ଘାରିଛି, ସେଥିପାଇଁ ମନ୍ତ୍ରୀ ଏଭଳି ଅବାନ୍ତର ଯୁକ୍ତି ବାଢୁଛନ୍ତି। ସରକାରଙ୍କ ଚାପରେ ନିର୍ବାଚନ କମିଶନ ତାରିଖ ଘୁଞ୍ଚାଇ ଦେଉଛନ୍ତି ବୋଲି ଆଲୋଚନା ସାରା ରାଜ୍ୟରେ ହେଉଛି, ବିଜେପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଲୋଚନା ହେଇଥାଇପାରେ। ସେ ତାଙ୍କର ମାନେ ନିର୍ବାଚନରେ ପରାଜିତ ହେବାର ଭୟରେ ଚାପ ପକାଇ ଦେଇପାରନ୍ତି। ସୁଶାନ୍ତ ସିଂଙ୍କ କଥାଟି ସମ୍ପୂର୍ଣ୍ଣ ଭାବେ ଅବାନ୍ତର। ନିର୍ବାଚନ କରାଇବାର ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର। ସେ କେବଳ ଓଡ଼ିଶାର ନିର୍ବାଚନ କରୁନି, ସର୍ବଭାରତ ସ୍ତରରେ ନିର୍ବାଚନ କରୁଛି ଏବଂ ତାର କ୍ରେଡିବିଲିଟି ବଜାୟ ରଖିଛି। ତେଣିକି ବିଦ୍ୟୁତ୍ ବିଲ୍ ଆଦାୟ ସାଙ୍ଗକୁ ଚୋରି ରଖିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ନୟାଗଡ଼ ଜିଲ୍ଲାରେ ଫିଡ୍କୋ ପକ୍ଷରୁ ଚାଲିଥିବା ପାଇଲଟ୍ ପ୍ରୋଜେକ୍ଟର ସଫଳତା ପରେ ଅନ୍ୟ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛି ଓଇଆର୍ସି। ତେବେ ଓଇଆର୍ସିର ଏଭଳି ଯୋଜନାକୁ ସ୍ୱାଗତ କରିଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ବିଦ୍ୟୁତ୍ ଚୋରି ରୋକିବା ସହ ବଣ୍ଟନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାକୁ ଓଇଆର୍ସିର ଅଭିନବ ପଦକ୍ଷେପ। ବିଦ୍ୟୁତ୍ ବିଲ୍ ଆଦାୟ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିସହ ବିଦ୍ୟୁତ୍ ସଂଯୋଗ ଯାନ୍ତ୍ରିକ ତ୍ରୁଟି ସୁଧାରିବା ଦାୟିତ୍ୱ ବି ଏସ୍ଏଚ୍ଜିକୁ ଦିଆଯିବ। ନୟାଗଡ଼ରେ ପାଇଲଟ୍ ପ୍ରୋଜେକ୍ଟ ସଫଳ ହେବା ପରେ ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ ଏହାକୁ ଲାଗୁ କରିବାକୁ ଯୋଜନା କରିଛି ଓଇଆର୍ସି। ମହିଳା ଗୋଷ୍ଠୀଙ୍କର ତ ଉପକାର ସିଓର ହେଉଛି, କିନ୍ତୁ ଆମେ ଆଜିକି 9 ବର୍ଷ ହେଲା ଇଏରେ ରହିଲୁଣି, ସଂଘ ଅବଶ୍ୟ ଅଧିକାରୁ କଲୁଣି, ଆମେ ବି ମାତୃଶକ୍ତିରେ ବି ବ୍ଲକରେ ଆମେ ମିଶିଛୁ, ଆଉ ଆମକୁ ଏଇଟା ପ୍ରଥମେ ଶେଷୁ ଆମକୁ ରଖିଥିଲେ, 9 ବର୍ଷ ହେଲା ରହିଥିଲୁ, ତାପରେ ଫିଡ୍କୋ ଏବେ 5 ବର୍ଷ ହେଲା ଆସିଛି। ଆଗରୁ ସେମିତି ଆସୁନଥିଲେ, ଏମିତି ବହୁତ ପଇସା ବଢ଼ୁଥିଲା ଲୋକଙ୍କର, 5,000-10,000 ଦେଉଥିଲେ ଲୋକ ରହୁଥିଲା, ଏବେ ରିଡିଂରେ ପଇସା ଦିଆହେଉଛି ଆଉ ଆମର ସୁବିଧା ହେଲା। ଆମେ 5,000-10,000 ଆମେ ଦେଇପାରିବୁ ନଥିଲୁ ଏମିତି ଦେଇଦେଉଛୁ। କମ୍ୟୁନିଟି ପାର୍ଟିସିପେସନ ନହେଲେ ସେଇଟା ଆମେ ଏଚିଭ୍ କରିପାରିବୁନି, କାରଣ ଏଇଟା ଗୋଟେ ଭିସିୟସ୍ ସାଇକେଲ ଭଳି ଆମ ପାଇଁ ଆକ୍ଟ କରୁଛି। ଆମର ଯେତେବେଳେ କଲେକ୍ସନଟା ଯଦି ଇମ୍ପ୍ରୁଭ୍ କଲା ତାହେଲେ ଆମେ ସେଇଟାକୁ ସିଷ୍ଟମରେ ଇନଭେଷ୍ଟ କରିପାରିବୁ, ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହେବ, କ୍ୱାଲିଟି ଅଫ୍ ପାୱାର ଆଣ୍ଡ ସପ୍ଲାଇ ବିଲ୍ ଇମ୍ପ୍ରୁଭ୍, ଟାରିଫ୍ ବିଲ୍ ଗୋଡାଉନ୍। 2013ରୁ ନୟାଗଡ଼ ଜିଲ୍ଲାରେ ଫିଡ୍କୋ ପକ୍ଷରୁ ଏସ୍ଏଚ୍ଜି ଜରିଆରେ ବିଦ୍ୟୁତ୍ ବିଲ୍ ଆଦାୟ କରାଯାଉଛି। 164 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ସାମିଲ ହୋଇ ଭଲ ରୋଜଗାର କରିପାରୁଛନ୍ତି। ଓଇଆର୍ସିର ଏଭଳି ଉଦ୍ୟମକୁ ସ୍ୱାଗତ କରିଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ବିଦ୍ୟୁତ୍ ଦରକୁ ନିୟନ୍ତ୍ରିତ କରିବା ପାଇଁ ପଞ୍ଚାୟତ ସ୍ତରରେ ଅଧିକ ଦାୟିତ୍ୱ ଦିଆଯିବା ଉଚିତ ବୋଲି କହିଛି ମହାସଂଘ। ଏସ୍ଏଚ୍ଜି ଗ୍ରୁପ୍ ସମେତ ପଞ୍ଚାୟତମାନଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯାଉ। ପଞ୍ଚାୟତମାନେ ନେଲେ, ଏସ୍ଏଚ୍ଜି ଗ୍ରୁପ୍ ନେଲେ, ଆମେ ଜାଣିପାରିବା ଯେ ପଞ୍ଚାୟତ ଜରିଆରେ ଯଦି ଭଲ ଫଳ ହେଲା ତାହେଲେ ଆମେ ସବୁ ପଞ୍ଚାୟତକୁ 100% ରେଜଲ୍ଟ ହେବ ବୋଲିକି ମୋର ପଞ୍ଚାୟତରେ ବିଶ୍ୱାସ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଦେଶରେ ଏହା ପ୍ରଥମ ରାଜ୍ୟ ଭାବେ ପରିଚୟ ହାସଲ କରିବ ବୋଲି କହିଛି ଓଇଆର୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତ୍ୟପବନ ବେହେରାଙ୍କ ସହ ମନୋଜ ଜେନା ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ଇଟିଭି ନ୍ୟୁଜ୍। ଇଟିଭି ପ୍ରଭାବ ଶେଷରେ ରାଗିଂ ପୀଡ଼ିତ ଛାତ୍ରକୁ ମିଳିଛି ନ୍ୟାୟ। ଫୁଲବାଣୀ ନବୋଦ ବିଦ୍ୟାଳୟରେ ରି ଆଡମିସନ କରିଛନ୍ତି ପୀଡ଼ିତ ଛାତ୍ର। ବିଭିନ୍ନ ଆଳ ଦେଖାଇ ସ୍କୁଲ କର୍ତ୍ତୃପକ୍ଷ ରି ଆଡମିସନ ପାଇଁ ମନା କରିଦେବା ପରେ ଇଟିଭିରେ ଏନେଇ ଲଗାତାର ଖବର ପ୍ରସାରିତ ହୋଇଥିଲା। ଆଜି ଖୁସିରେ ଗଦଗଦ ହୋଇପଡ଼ିଛନ୍ତି ପୀଡ଼ିତ ଛାତ୍ର ଏବଂ ତାଙ୍କ ବାପା। ଇଟିଭି ମହାପ୍ରଭାବ ଲଗାତାର ଖବର ପ୍ରସାରଣ ପରେ ଶେଷରେ ନଇଲେ ନବୋଦ ବିଦ୍ୟାଳୟ କର୍ତ୍ତୃପକ୍ଷ। ରାଗିଂର ଶିକାର ଛାତ୍ରକୁ ମିଳିଛି ନ୍ୟାୟ। ଫୁଲବାଣୀ କୁଡ଼ିପାଜୁ ନବୋଦ ବିଦ୍ୟାଳୟ ଓ ହଷ୍ଟେଲରେ ପୀଡ଼ିତ ଛାତ୍ରର ରିଆଡମିସନ କରାଯାଇଛି। ରିଆଡମିସନ ସରିଛି ଓ ପାଠପଢ଼ା ଆଗକୁ ଜାରି ରହିବାକୁ ନେଇ ଖୁବ୍ ଖୁସି ଅଛନ୍ତି ପୀଡ଼ିତ ଛାତ୍ର ଓ ତାଙ୍କ ବାପା। ଆଜି ଆସିକି ଜଏନ୍ କଲେ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ରହି ପଢ଼ିବି, ଖୁସି ଲାଗୁଛି। ଟିଚର ମାନେ ମୋତେ ହେଲ୍ପ କରନ୍ତି ପଢ଼ିବା, ମୋତେ ବହୁତ ଖୁସି ଲାଗିଲା ଆଜି। ଆଉ ୟୁଟ୍ୟୁବ୍ ମଧ୍ୟ କର୍ମକର୍ତ୍ତାମାନେ ବହୁତ ହେଲ୍ପ କରିଛନ୍ତି ଆମ ପାଇଁ, ଆଉ ୟୁଟ୍ୟୁବ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ଧନ୍ୟବାଦ ଦେଲେ ବି କିଛି କମ୍ ହେବନି। ଚିକିତ୍ସା ପରେ ରିଆଡମିସନ ଦେବାକୁ କର୍ତ୍ତୃପକ୍ଷ ମନା କରିଦେବାରୁ ୟୁଟ୍ୟୁବ୍ରେ ଲଗାତାର ଖବର ପ୍ରସାରଣ ହୋଇଥିଲା। ତେବେ ଏପରି ଘଟଣା ଯେପରି ଆଗକୁ ନ ଘଟିବ ସେ ନେଇ ସ୍କୁଲ କର୍ତ୍ତୃପକ୍ଷ ସଚେତନ ହେବା ସହ ହାଉସ୍ ମାଷ୍ଟର ବିଶେଷ ଭାବେ ଧ୍ୟାନ ଦେବେ ବୋଲି କହିଛନ୍ତି।
ପିଲା ତ ଯେମିତି ରହୁଥିଲା ତାର ନିଜ ଘର ସେ ଯେମିତି ରହୁଥିଲା ସେମିତି ରହିବ, ତାର ନିଜ ସାଙ୍ଗସାଥି ଅଛନ୍ତି, ତାର ବଡ଼ ଭାଇମାନେ ଅଛନ୍ତି, ତାର ନିଜ କ୍ଲାସ୍ର ସାଙ୍ଗମାନେ ଅଛନ୍ତି, ସେ ସେମାନଙ୍କ ସହିତ ଯେମିତି ଆକୁର ରହୁଥିଲା ସେମିତି ରହିବ, ଆମେ ଟିକେ ନିଶ୍ଚିତ ଅଧିକ ଧ୍ୟାନ ଦେଉ ଦେଖିବୁ। ଗତ ଅଗଷ୍ଟ 11ରେ ସ୍କୁଲର ନବମ ଶ୍ରେଣୀର ଏହି ଛାତ୍ରଙ୍କୁ ଏକାଦଶ ଶ୍ରେଣୀର 15 ଜଣ ଛାତ୍ର ରାଗିଂ କରିଥିବା ଅଭିଯୋଗ ଆସିଥିଲା। ଗୁରୁତର ଅବସ୍ଥାରେ ସପ୍ତାହେ କାଳ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହୋଇଥିଲେ ଛାତ୍ର। ପୂଜା ଛୁଟି ପରେ ସ୍କୁଲ ଖୋଲିବାରୁ ପୁଅକୁ ଆଡମିସନ ପାଇଁ ଆଣିଥିଲେ ବାପା, ହେଲେ ନାନା ଆଳ ଦେଖାଇ ନାମ ଲେଖାଇବା ପାଇଁ ମନା କରିଦେଲେ କର୍ତ୍ତୃପକ୍ଷ, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଛାତ୍ରର ବାପା ମା। ରାଗିଂ ପୀଡ଼ିତ ଛାତ୍ରଟି ଆଜି ସ୍କୁଲରେ ଜଏନ୍ କରିଛି ଏବଂ ତା ମନରେ ହସ ଫୁଟିଛି, ପରିବାର ମଧ୍ୟ ଖୁସି ମନାଇଛନ୍ତି। ଏହା ସହିତ ସ୍କୁଲରେ ମଧ୍ୟ ଏହାରି ମଧ୍ୟରେ ବିଭିନ୍ନ ପରିବର୍ତ୍ତନ ହୋଇଛି, କାଉନସିଲିଂ କ୍ୟାମ୍ପ କରାଯାଇଛି। ତୁଡ଼ିପାଜରୁ ସଦାଶିବ ପାତ୍ର, ଇଟିଭି ନ୍ୟୁଜ୍। କଟକରେ ହେବ ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲ୍ର ସ୍ଥାୟୀ କାର୍ଯ୍ୟାଳୟ ଏବଂ ଆବାସିକ ବିଲ୍ଡିଂ, ଏଥିପାଇଁ ଭୂମିପୂଜନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଉତ୍ସବରେ ସାମିଲ ହୋଇଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ତେବେ ଟିକସଦାତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରୁଛି ଏହି ବେଞ୍ଚ। ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲ୍ କଟକ ବେଞ୍ଚର ନିଜସ୍ୱ ବିଲ୍ଡିଂ ପାଇଁ ହୋଇଛି ଭୂମିପୂଜନ। ସିଡିଏ ସେକ୍ଟର 1ରେ ଉଭୟ ଅଫିସ୍ ଓ ରେସିଡେନ୍ସିଆଲ୍ ବିଲ୍ଡିଂ ପାଇଁ ହୋଇଛି ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶା ଜୁଡିସିଆଲ ଏକାଡେମୀରେ ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦେଶରେ ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲ୍ ଗଠନ କରାଯାଇଥିଲା 1941 ମସିହାରେ, ହେଲେ ଏକ ଭଡ଼ାଘରୁ କଟକରେ ITAT କାର୍ଯ୍ୟ ଆରମ୍ଭ କରିଥିଲା 1970 ମସିହାରେ। ଏବେ ଦେଶରେ ରହିଛି 63 ବେଞ୍ଚ ଏବଂ କାର୍ଯ୍ୟରତ ଅଛନ୍ତି 126 ସଦସ୍ୟ। ଟିକସଦାତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରୁଛି ଏହି ବେଞ୍ଚ। ଆକ୍ସେସ୍ ଟୁ ଜଷ୍ଟିସ୍ ଇଜ୍ ଇମ୍ପୋର୍ଟାଣ୍ଟ ଫର୍ ଦ ପୁଅର୍, ଆକ୍ସେସ୍ ଟୁ ଜଷ୍ଟିସ୍ ଇଜ୍ ଅଲ୍ସୋ ଇମ୍ପୋର୍ଟାଣ୍ଟ ଫର୍ ଗୁଡ୍ ଗଭର୍ନାନ୍ସ। ଦ୍ୟାଟ୍ ଶୁଡ୍ ବି ଦ ମୋଟୋ ୱି ନିଡ୍ ଟୁ ୱର୍କ ଆଉଟ୍। ଇଫ୍ ଦ ଫାଉଣ୍ଡେସନ୍ ଟୁଡେ ଇଜ୍ ବାଇ ଦ ଚିଫ୍ ଜଷ୍ଟିସ୍, the inauguration will also be done by the present chief. We have shortage of space and for our staff also and for the people who come, so for giving them better environment and better facility this building is being constructed. ITIT building pai rajya sarkar bina mulya re jogai deichanti 1.6 ekar jami। building nirman pai kharcha hoichi 11 koti 63 lakh 88 hazar taka। ଏହି ବିଲ୍ଡିଂରେ ଷ୍ଟାଫ୍ ମେମ୍ବରଙ୍କ ଆବାସିକ ଗୃହ ସହିତ କାର୍ଯ୍ୟାଳୟ ରହିବ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ବିନା ଅର୍ଥରେ 1.6 ଏକର ଲ୍ୟାଣ୍ଡକୁ ବିନା ଅର୍ଥରେ ITIT ବିଲ୍ଡିଂ ପାଇଁ ଯୋଗାଇ ଦେଇଛନ୍ତି, ଯାହାକି ସମଗ୍ର ଭାରତବର୍ଷରେ ଏପରି କୌଣସି ରାଜ୍ୟ ବିନା ଅର୍ଥରେ ଏତେ ବଡ଼ ଜାଗା, ସବୁଠୁ ବଡ଼ ଜାଗା ଯୋଗାଇ ଦେବା ଭାରତବର୍ଷରେ ପ୍ରଥମଥର ପାଇଁ। ସାରା ଓଡ଼ିଶାର ଯେତେ କେସ୍ ଅଛି ସେ ଯାକ ସବୁ ଏଇଠି ଫଇସଲା ହେବ, ତ ଏଇଟା ଗୋଟେ ବହୁତ ବଡ଼ ଦିନ। ନୂତନ ଅଫିସ୍ ନିର୍ମାଣ ଖୁବ୍ ଶୀଘ୍ର ଶେଷ କରାଯିବ ଏବଂ ପୂର୍ବ ଭାରତର ଜୋନାଲ କେନ୍ଦ୍ର ଭାବେ ଏହାକୁ ଭବିଷ୍ୟତରେ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। କଟକରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ଇଟିଭି ନ୍ୟୁଜ୍। ଆମ ରାଜ୍ୟ ଦେଇ ପ୍ରବାହିତ କୌଣସି ବି ନଦୀର ଜଳ ବ୍ୟବହାର ଉପଯୋଗୀ ନୁହେଁ। ଅଧିକାଂଶ ନଦୀର ଜଳ ପାଲଟିଛି ବିଷାକ୍ତ। ନଦୀକୁ ନ ବଞ୍ଚାଇଲେ ଏ ଜୀବନଧାରା ପାଲଟିବ ଜୀବନନାଶକ। ଏହି ଉଦ୍ଦେଶ୍ୟରେ ଆମେ ଆରମ୍ଭ କରିଥିଲୁ ଅଭିଯାନ। ଇଟିଭିର ସେଭ୍ ରିଭର କ୍ୟାମ୍ପେନ୍କୁ ମିଳିଛି ବିପୁଳ ଜନସମର୍ଥନ। ନେତାଙ୍କଠାରୁ ଅଭିନେତା, ବୈଜ୍ଞାନିକଙ୍କଠାରୁ ପରିବେଶବିତ୍, ସମସ୍ତେ ବଢ଼ୁଥିବା ନଦୀ ପ୍ରଦୂଷଣକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସବୁ ମହଲରୁ ଉଠିଛି ଦାବି। ଜୀବନଧାରା ଏବେ ପାଲଟିଛି ଜୀବନନାଶକ। ପ୍ରତିଦିନ ରାଜ୍ୟର କୋଟି କୋଟି ଲୋକଙ୍କ ଜୀବନ ଜୀବିକାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ନଦୀଗୁଡ଼ିକ ଏବେ ମୃତପ୍ରାୟ। ରାଜ୍ୟର ଅଧିକାଂଶ ନଦୀରେ ପ୍ରଦୂଷଣର ମାତ୍ରା ସୀମା ବାହାରେ। ନଦୀର ସଙ୍ଗୀନ ଅବସ୍ଥା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ହେବ ପ୍ରାଣଘାତକ। ଏଣୁ ନଦୀଗୁଡ଼ିକୁ ପ୍ରଦୂଷଣମୁକ୍ତ କରିବାକୁ ଆମେ ଆରମ୍ଭ କରିଥିଲୁ ଏକ ମହତ୍ ଅଭିଯାନ।
ଇଟିଭିର କ୍ୟାମ୍ପେନ୍ ସେଭ୍ ରିଭର୍। ରାଜ୍ୟର ସବୁ ବଡ଼ ବଡ଼ ନଦୀରେ ପ୍ରଦୂଷଣର ସ୍ଥିତି, କାରଣ ଓ ଏହାର ଘାତକ ପ୍ରଭାବ ନେଇ ପ୍ରସାରଣ କରିଥିଲୁ ବିସ୍ତୃତ ରିପୋର୍ଟ। ଇଟିଭିର ଏ ଅଭିଯାନକୁ ମିଳିଛି ବ୍ୟାପକ ଜନସମର୍ଥନ। सेव रिवर कैंपेन बहुत जरूरी है। बहुत सारी नदियां हट गई हैं। मैं पटना का हूं, वहां से गंगा जी हट गई है, 2.5 किलोमीटर शहर छोड़ दिया। नदियों में कचरा मत डालिए और सरकार कोशिश कीजिए कि आपकी नदियां बरकरार रहे। हर जगह बाढ़ आ जाती है। सेव रिवर, रिवर रैली फॉर रिवर, देयर आर मेनी थिंग्स हैपनिंग। आई थिंक वी ऑल शुड डू समथिंग अबाउट इट। से जहां भी करुचंती ए कॉन्शियसनेस तो समस्त को दरकार। जो लेवल टिके भी करिवे आपण हुच इज ऑलवेज गुड। प्राय देखा जाय छी नदी कूल रे बसी के गाधू थांती, के लुगा काचू थांती, के असनाणी के सेठी पकई दियंती, किंतु सेटा को असना करबा पई चिंता करंती समस्ते, सफा करबा को चिंता के करंती। नदी जल प्रदूषण नहीं चिंता प्रकाश करी सारा राज्य। नेता फोन तुबा अभिनेता शिक्षावित नहीं परेशद प्रदूषण संकटर तुरंत प्रतिकार ईटी स्वर मिलाई समस्ते निहाती माने धन्यवाद योग्य कहीं ये प्रकार समस्या को गोटे पपुलारिटी आई कमन लोकों पाखे पहुँचवाई टीवी मीडिया हिसाब से आप प्रथम यही कार्यक्रम को ग्रहण कर ईटीभी सेफ रिवर जो अभियान कैंपेन करपाई मुझे साधुवाद जनाऊँगी। गोटे बहुत भल इनिशिएटिव यार प्रभाव केवल जो सरकार उपरे पड़ो ता नु साधारण लोक मान प्रभाव पड़ो और सचेतनता निश्चित भाव सृष्टि हम गोटे ईटीभी परिवार तरफ नुह एवं अन्य टीवी एवं अन्य न्यूज मीडिया एवं जो रही प्रिंट मीडिया से माने जदि लागिबे एटा मते बहुत आगे बहुत सक्सेसफुल हबो एवं एटा जल ही जीवन ईटीवी प्रथम एटा प्रमाण करिया पे जाउछि। अमृतर धारा एबे विनाशर सूत्रधर निर्मल ओ स्वच्छ स्रोत पालटिछि प्रदूषित ओ विषाक्त मनुष्य ओ जीव जगतर विनाशर कारण हेबो जल प्रदूषण। सरकार नचेतिले भयंकर हेबो परिणाम। ब्युरो रिपोर्ट ईटीवी न्यूज। दिनिकिया गंजाम जिला गस्तरे आसी विभिन्न प्रकल्पर उद्घाटन करिछंति मुख्यमंत्री। ब्रह्मपुर एमकेसीजी मेडिकल कॉलेजर सुपर स्पेशालिटी ब्लॉक एवं गुडसेड रोड फ्लाय ओवर ब्रिज रो लोकार्पण मध्य करिथिले। परे यूसीपी इंजीनियरिंग स्कूल ग्राउंड रे भीम भोई सामर्थ्य शिविर रे दिव्यांग मानंकु उपकरण बंटन करिथिले मुख्यमंत्री। या पूर्वरु हिंजली काटु एवं भंजनगर रे विभिन्न प्रकल्पर शुभारंभ करिथिले नवीन। भंजनगर थाना को उद्घाटन करबा सहित ओआरचीरो नूतन कोठा एवं सरकारी आईटीआई रो शिलान्यास मध्य करिथिले नवीन। मुख्यमंत्री गस्त को दृष्टि रखी पुलिस पक्ष सुरक्षा व्यवस्था को कड़ाकड़ी तेज मुख्यमंत्री गस्त पूर्व ब्रह्मपुर में कला पता प्रदर्शन करुवा बीजेपी कर्मी को पुलिस गिरफ्त कर। I am very glad to be in Bharatpur today for a number of welfare schemes and development programs. स्वास्थ्यावस्था खराब हेबारु कुंदुली पीड़ितांकु कटक एसीबी बड़ मेडिकल को स्थानांतर करा जायछि। किछि समय तले तांकु सेंट्रल आईसीयू रे भर्ती करा जायछि। पीड़ितांक बांतिरे रक्त पड़िबा जोगु उच्च चिकित्सा आवश्यक होईछि। पूर्वरु पीड़िता कोरापुट जिला मुख्य डाक्तरखाना रे चिकित्सित होउथिले किंतु सेठारे एंडोस्कोपी रो सुविधा नथिबारु तांकु एसीबी को स्थानांतरित करा जायछि। एंडोस्कोपी रो सुविधा नथिबारु एसीबी को से स्थानांतर होईछन्ति। तर बांतिरे ब्लड पड़ला बोली से लगे हम सागे सागे डीएचएच कोरापुट रे एडमिट कर डीएचएच रे जेतु एंडोस्कोपी हमर नाही सिटी मशीन नाही तो से लगे रेफर करथले एसी पूरा ठीक ठाक अछि। और से निजे भी मना करला मु जेबे नै किंतु जेतु एंडोस्कोपी टा करबा दरकार थिला काहे कारि माने भीतर किछि प्रॉब्लम भी थाई पारे तो सेति पई तमे इठी की रेफर करथले हम एसीबी रे। आजबा रणजी खबर को ओडिसा बरोदा रणजी मैच रो तृतीय दिन खेल शेष सुधा प्रथम इनिंग्स रे ओडिसा 5 विकेट हराई करिछि 316 रन। एति सहित बरोदा रा प्रथम इनिंग्स विशाल स्कोर को दृढ़ जवाब दैछि ओडिसा। तबे इनिंग्स आगुआ हेबा पई दल आहुरी 188 रन आवश्यक करूछि। शुभ्रांशु सेनापति 131, राजेश धूपर 13 रन रे अपराजित अछन्ति। विप्लव सामंतराय 55 एवं शांतनु मिश्र 46 रन करिछन्ति। बरोदा प्रथम इनिंग्स रे 503 रन करिथिला। आसंता काली मैच रो शेष दिन। ଆମର ଓଡ଼ିଶାରେ ଖବର ଏତିକି ବିଦାୟ ଦିଅନ୍ତୁ। ନମସ୍କାର।